ବର୍ତ୍ତମାନ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ସାରା ଓଡ଼ିଶା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ ଗୋଟିଏ ପଟେ ବିଜେପିର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ପାଇଁ ଅପେକ୍ଷା ନେଇଛି, ସମୟ ନିର୍ଦ୍ଧାରଣ ରଖିଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସବୁଠୁ ଭିନ୍ନତମ। କାହିଁକି ନା ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନେତୃତ୍ୱର ଅଭାବ। ଏ ନେତୃତ୍ୱକୁ କିଏ କରିବ ପୂରଣ? ଗୋଟିଏ ପଟେ ରାଜ୍ୟ ସରକାର ବା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଘୋଷଣା କରିଛାଡ଼ିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀକୁ ସଞ୍ଜୟ କୁମାର ଦାସ ବର୍ମା। ଯେଉଁ ସଞ୍ଜୟ କୁମାର ଦାସ ବର୍ମା ଦିନେ ଦବଦବା ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ରହ୍ମଗିରି ମାଟିରେ ଅଣ୍ଡା ମାଡ଼ର ଶିକାର ଖାଇଥିଲେ, କିନ୍ତୁ ଆଜି ବି ମଧ୍ୟ ସେହି ନବୀନ ପଟ୍ଟନାୟକ କାହିଁକି ଏଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଜାଗାରେ ସଞ୍ଜୟଙ୍କୁ ବଦଳି କରି ଏଠି ଉମାଙ୍କୁ ସ୍ଥାନାନ୍ତର କଲେ, ଏ ହେଉଛି ବଡ଼ ପ୍ରସଙ୍ଗ। ଯେତେବେଳେ ଆମେ ଆଜି ଦେଖୁଥିବେ, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯିଏ ପୁଅ, ଯିଏ ଜନ୍ମ ମାଟିରେ ତିଆରି ହେଉଥିବା ବ୍ୟକ୍ତିତ୍ୱ, ସେ ଆଉ କେହି ନୁହନ୍ତି, ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ଆମେ ଅନେକ ବାର ତାଙ୍କର ଜନଜାଗରଣ ସମାବେଶ ଆପଣମାନେ ଦେଖିଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୌଣସି ବି ଦଳର ନେତୃତ୍ୱବାନ ବ୍ୟକ୍ତିତ୍ୱ କାହିଁକି ରମେଶକୁ ଏହି ସ୍ଥାନରେ ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ, ଏ ହେଉଛି ବଡ଼ ମୁଦ୍ଦା। ଯେତେବେଳେ ଜନସାଧାରଣ ଚାହୁଁଛନ୍ତି ରମେଶ ପ୍ରଧାନକୁ, ଏଠି କାହିଁକି ଭିନ୍ନ ରୂପ ଦେଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର? ଏଠି ହେଉଛି ବଡ଼ ତ୍ରୁଟି। କାହାର ଏ ତ୍ରୁଟି? ମୁଁ ସିଧାସଳଖ ଯିବି ଯେ ଜନଜାଗରଣ ମଞ୍ଚର ଆବାହକ ଅଛନ୍ତି, ସିଧାସଳଖ ରମେଶ ଚନ୍ଦ୍ର ପ୍ରଧାନ ପାଖକୁ। ଆଜ୍ଞା, କ'ଣ ରଖିବେ? ସବୁବେଳେ କୁହନ୍ତି, ମୁଁ ଲୋକଙ୍କ ପାଇଁ ସେବା କରିବି, ଲୋକଙ୍କ ପାଇଁ ମୋତେ ଡାକିଛନ୍ତି। ଆପଣ ସବୁବେଳେ କହୁଛନ୍ତି, ସବୁ ସମୟରେ ମଧ୍ୟ ଲୋକଙ୍କର ସେବା କରୁଛନ୍ତି। ଜନଜାଗରଣ ମଞ୍ଚ କଲେ, ଜନଜାଗରଣ ମଞ୍ଚରେ ମଧ୍ୟ ଆପଣ ଉପସ୍ଥିତ ଅଛନ୍ତି। ଆଜି ବି ନିର୍ଦ୍ଧାରଣ ସରିଛି, ଅନେକ ଦଳର ମଧ୍ୟ ନେତୃତ୍ୱ ନେବା ପାଇଁ ନିଷ୍ପତ୍ତି ସରିଛି। କିନ୍ତୁ ଆଜି କାହିଁକି ଆପଣ ରାଜନୈତିକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କାହିଁକି ଆଗୁନାହାନ୍ତି? ମୁଁ ଆପଣ ଯେଉଁ ପ୍ରଶ୍ନ କଲେ, ମୋର ଉତ୍ତର ହିଁ ସେଇଆ। ସବୁବେଳେ ମୁଁ କହିଛି କି ଲୋକମାନଙ୍କର ସେବା କରିବାକୁ ହେଲେ ନିହାତି ପଦପଦବୀ, ନିହାତି ଏମ୍ଏଲ୍ଏ ଦରକାର ନାହିଁ। ଆପଣଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ରମେଶ ପ୍ରଧାନର ଗୋଟେ ଛୋଟ ଡାକରାରେ ଏଠି ଯେଉଁ ଭାବରେ ସହସ୍ର ମା ମାନେ, ଭଉଣୀମାନେ, ଭାଇମାନେ, ମାନେ ମୁରବୀମାନେ ଉପସ୍ଥିତ ଅଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ କି ରମେଶ ପ୍ରଧାନ କେମିତି ଲୋକମାନଙ୍କ ସାଙ୍ଗରେ ଅଛି ଆଉ ଲୋକମାନଙ୍କୁ କେମିତି ପ୍ରତିଶ୍ରୁତି ଦେଇଛି କି 24 ସାଧାରଣ ନିର୍ବାଚନ ପରେ ବି ରମେଶ ପ୍ରଧାନ ଲୋକମାନଙ୍କ ପାଖରେ ରହିବ। ଏହାର ହେଉଛି ତାର ଉଦାହରଣ। ଦେଖନ୍ତୁ, ଗୋଟିଏ ପଟେ ବର୍ତ୍ତମାନ ସାଧାରଣ ଜନତା ମଧ୍ୟ ଆପଣଙ୍କୁ ଆମେ ଦେଖିଥିଲୁ, ଏ ଯୋଉ ଉମାକାନ୍ତ ସାମନ୍ତରାୟଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାଁଟିକୁ ଘୋଷଣା କଲେ, ଠିକ୍ ସେଇ ସମୟରେ ଆମେ ମଧ୍ୟ ତାଙ୍କର ଦେଖିଥିଲୁ, ବାଇକ୍ ରାଲି ଦେଖିଛୁ, କୃଷ୍ଣ ପ୍ରସାଦର ମଧ୍ୟ ବାଇକ୍ ରାଲି ଦେଖିଛୁ, ତାଙ୍କର ଜନସଂଗଠନ ଦେଖିଛୁ, କିନ୍ତୁ ଦୁର୍ବଳ ପ୍ରକାଶ ପାଇଛି। କିନ୍ତୁ ଏଠି କାହିଁକି ଆପଣଙ୍କୁ କେଉଁ ଦଳ ପାଇଁ ଆପଣଙ୍କୁ କାହିଁକି ସମର୍ଥନ ଦେଲେନି? ଦେଖନ୍ତୁ, ଆପଣଙ୍କୁ ମୁଁ ଅନେକ ଥର କହିଛି, ଦଳର ପ୍ରାର୍ଥୀ ଚୟନ ଦଳର ବ୍ୟକ୍ତିଗତ ମାନେ ତାର ମାନେ ନୀତି ନିୟମ ଭିତରେ ସେମାନେ କରୁଛନ୍ତି। ଯେତେବେଳେ ଆପଣ ଗୋଟେ ନେତାକୁ ସେ ପ୍ରାର୍ଥୀ ରୂପେ ଚୟନ କଲେ, ଲୋକମାନେ, ଆପଣମାନେ କହୁଛନ୍ତି କି ତାଙ୍କର ଦୁର୍ବଳ ବାଇକ୍ ରାଲି ହେଲା, କ'ଣ ହେଲା, ସେଇଟା ଆପଣମାନେ ଭଲକି ହୃଦୟଙ୍ଗମ କରନ୍ତୁ କି ବ୍ରହ୍ମଗିରିରେ କ'ଣ ଚାଲିଛି। ଗୋଟେ କଥା ହେଉଛି, ଲୋକମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ଲୋକମାନେ ଆମକୁ ଚାହୁଁଛନ୍ତି, ତାର ଅର୍ଥ ନୁହେଁ ଯେ ଦଳ ଆମକୁ ଚାହିଁବ। କିନ୍ତୁ ସେଇଥିପାଇଁ ମୁଁ ସବୁବେଳେ କହିଛି କି ଏମ୍ଏଲ୍ଏ ହେବା, ଏମ୍ପି ହେବା, ମନ୍ତ୍ରୀ ହେବା ବା ପଦପଦବୀ ନେବା ବହୁତ ଜରୁରୀ ନାହିଁ ଲୋକମାନଙ୍କର କାମ କରିବା ପାଇଁ। ଆପଣ ଅପେକ୍ଷା କରନ୍ତୁ, ଆଗାମୀ 2024 ମସିହାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତିକ ସମୀକରଣ କ'ଣ ହେଉଛି କି ଆଗକୁ କି ଏମ୍ଏଲ୍ଏ ହେବ ନ ହେବ, ଆପଣ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପଟେ ସବୁବେଳେ ଚର୍ଚ୍ଚା ମଧ୍ୟ, ଆପଣ ସବୁବେଳେ କଥାକୁ, ଗଣମାଧ୍ୟମର କଥାକୁ ସବୁବେଳେ କାଟିକି ଯାଇଛନ୍ତି। ଆମେ ସବୁବେଳେ ପ୍ରଶ୍ନ କରୁଛୁ ବାରମ୍ବାର ମଧ୍ୟ, ରମେଶ ଚନ୍ଦ୍ର ପ୍ରଧାନ କେଉଁ ଦଳରୁ ଠିଆ ହେବେ? ଆପଣ ସବୁବେଳେ ମଧ୍ୟ ଗଣମାଧ୍ୟମକୁ ଗୋଟିଏ ପ୍ରଶ୍ନ କରିଛନ୍ତି, ମୁଁ କେଉଁ ଦଳ ପାଇଁ ଆସିନାହିଁ, ମୋତେ ଲୋକ ଡାକିଛନ୍ତି, ମୁଁ ଲୋକଙ୍କ ପାଖରେ ଅଛି। କିନ୍ତୁ ଆଜି ସ୍ପଷ୍ଟ ଭାବରେ କହିବେ, ଯେତେବେଳେ ଆଜି ସଦର ବ୍ଲକରେ ଆପଣ ଉପସ୍ଥିତ ଅଛନ୍ତି, ଏଇ ଯେଉଁ ମେଳନ ପଡ଼ିଆରେ, ମାଳିସାହିର ଯେଉଁ ମେଳନ ପଡ଼ିଆରେ ଆପଣ ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ ମଧ୍ୟ ଆପଣଙ୍କ ପାଖରେ ଲୋକ ଅଛନ୍ତି, କିନ୍ତୁ ଏଠି ସିଧାସଳଖ ପ୍ରଶ୍ନ କାହିଁ ରଖୁନାହାନ୍ତି, ଖୋଲୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ କହିଥିଲି ନା, ଅନେକ ଥର କହିଛି, ଆପଣ ଅପେକ୍ଷା କରନ୍ତୁ ସମୟକୁ। ଆପଣ ସମୟକୁ ଅପେକ୍ଷା କଲେ, ଆପଣ ଦେଖିଲେ ଦଳର ମାନେ କ'ଣ ଦଳକୁ, ମାନେ କେଉଁ ଦଳକୁ ପ୍ରାର୍ଥୀ ମେସେଜ୍ ଦେଲା। ଆପଣ ନିଜେ କହୁଛନ୍ତି ବିଜେଡ଼ି ଦେଲା, ଉମାକାନ୍ତ ସାମନ୍ତରାୟଙ୍କୁ ଦେଲା। ଆପଣ ବିଜେପି ଡିକ୍ଲେୟାର କରିବ ତାର ପ୍ରାର୍ଥୀ। ମୁଁ ସେଇଥିପାଇଁ କହୁଛି, ଆପଣ ଅପେକ୍ଷା କରନ୍ତୁ। ଆପଣ ଅପେକ୍ଷା କଲେ ଆପଣ ତାର ଫଳ ପାଇଲେ। କଥା ରହିଲା ମୋର ବ୍ୟକ୍ତିଗତ କଥା, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଲୋକମାନଙ୍କ ଉପରେ ମୁଁ ପୁରା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଲୋକମାନେ ମୋତେ ଯେଉଁ ସଜେସନ୍ ଦେବେ, ଯେଉଁ ପ୍ରତିଶ୍ରୁତି ଦେବେ, ଯେଉଁ ଡିସିସନ୍ ନେବେ, ମୁଁ ତାକୁ ସାଦର ରୂପେ ଗ୍ରହଣ କରିବି। ତ ଦେଖନ୍ତୁ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତା ମଧ୍ୟ ଆମେ ଦେଖିଛୁ। କୃଷ୍ଣପ୍ରସାଦରେ ବି ଆପଣଙ୍କର ଚର୍ଚ୍ଚା ହେଉଛି, ବ୍ରହ୍ମଗିରିରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସଦର 11 ବ୍ଲକରେ ମଧ୍ୟ ଆପଣଙ୍କର 11 ପଞ୍ଚାୟତରେ ମଧ୍ୟ ଆପଣଙ୍କର ଚର୍ଚ୍ଚା ହେଉଛି। କିନ୍ତୁ ଗୋଟେ ପଟେ ଏଠି କାହିଁକି ଲାଗୁଛି ଆପଣ ଯେଉଁ ନିରବତା ଅବଲମ୍ବନ କରୁଛନ୍ତି? କାରଣ ଅନେକ ପ୍ରାର୍ଥୀ ମଧ୍ୟ ଠିଆ ହେଇଛନ୍ତି। ଗୋଟେ ପଟେ କୈଳାସ ଚନ୍ଦ୍ର ପଇଡ଼ା ବର୍ତ୍ତମାନ ନିରବତା ଅବଲମ୍ବନ କରୁଛନ୍ତି, ଯିଏ ଖାସ୍ ସଞ୍ଜୟ ଦାସ ବର୍ମାଙ୍କର ଯିଏ ଆଣ୍ଟି ଥିଲେ। ବର୍ତ୍ତମାନ ଆପଣ ଏଠି ସିଧାସଳଖ କ'ଣ ରଖିବେ ଏଭଳିଆ ମୁଦ୍ଦା ଯେ ଆଗାମୀ ଦିନରେ ଆପଣ ଆଗକୁ ଆଗେଇବେ ଏବଂ 2024 ନିର୍ବାଚନର ମଇଦାନୀ ପାରିବେ? ଆପଣ କିଏ କହିଲା ମୁଁ ମାନେ ନିରବତା ଅବଲମ୍ବନ କରୁଛି? ଆପଣ ତା ଉଦାହରଣ ହେଉଛି, ଆଉ ଲୋକ ବସିଛନ୍ତି। ଆପଣ ଯେମିତି କହିଲେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ତା ଭିତରେ ବି ଶହ ଶହ ଲୋକମାନେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି। ମୁଁ ନିରବତା ଅବଲମ୍ବନ କରିନି। ମୁଁ ବାରମ୍ବାର କହୁଛି, ଲୋକଙ୍କର ସେବା କରିବା ପାଇଁ ହେଲେ ନିହାତି ଆପଣ ଏମଏଲଏ, ଏମପି ହେବା ଦରକାର ନାହିଁ। ଆପଣ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ମୁଁ ସେଇଥିପାଇଁ ଏଠି କହିଲି, ଆପଣ ଅପେକ୍ଷା କରନ୍ତୁ, 2024 ନିର୍ବାଚନ ପରେ କେଉଁ ନେତା ଲୋକଙ୍କ ପାଖକୁ ଆସି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେବା କରିବ। ଲୋକମାନେ ଅପେକ୍ଷା କରିଛନ୍ତି ଅନେକ ଦୃଷ୍ଟିକୋଣରୁ। ଆମେ ବି ଅପେକ୍ଷା କରିଛୁ। କିନ୍ତୁ ଆପଣଙ୍କୁ ଯେଉଁ କହିଥିଲେ ଆମେ ଅପେକ୍ଷା କରନ୍ତୁ, ଦଳ ତାର ଚିନ୍ତାଧାରା ସ୍ପଷ୍ଟ କରିଦେଲା। ତେଣୁ ଆମେ କେଉଁ ଦଳରେ ନାହୁଁ, ଆମେ ସ୍ୱାଧୀନରେ ଅଛୁ। ଆମେ ଲୋକମାନଙ୍କର ସେବା କରିବାରେ ଆମର ଦୁର୍ନୀତି ହଟୁ, ସ୍ୱାଧୀନ ହଟୁ। ସ୍ପଷ୍ଟ, ଆଜି ରମେଶ ଚନ୍ଦ୍ର ପ୍ରଧାନ ଖୋଲା ମଇଦାନରେ ଆଜି ଚ୍ୟାଲେଞ୍ଜ କଲେ ସମସ୍ତ ରାଜନୈତିକ ଦଳକୁ। ଏ ହେଉଛି ରମେଶ ଚନ୍ଦ୍ର ପ୍ରଧାନଙ୍କର ଖୋଲା କଥା। କାରଣ ଯେତେବେଳେ ଲୋକଙ୍କ ପାଇଁ ମୁଁ ସିଧାସଳଖ ଯିବି, ଏଇ 11 ପଞ୍ଚାୟତର ଯେଉଁମାନେ ମୁରବିତ୍ୱ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରଶ୍ନ ନେବି, ଉତ୍ତର ପାଇବା ଆମେ କ'ଣ ରଖୁଛନ୍ତି, କ'ଣ ପାଇଁ ଆଜି ବର୍ତ୍ତମାନ ରମେଶ ଚନ୍ଦ୍ର ପ୍ରଧାନ ଆଜି ସିଧାସଳଖ ଏ ବୈଠକ କରୁଛନ୍ତି ଜନଜାଗରଣ ମଞ୍ଚ। ଆଜ୍ଞା, ତାଙ୍କ ଉପରେ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ଏଇ ମେଳନ ପଡ଼ିଆରେ ସଞ୍ଜୟ ବାବୁ ଆସି କହିଥିଲେ ଯେ କିଛି ବିଦେଶୀ ଶକ୍ତି ଆସିକରି ଲୁଟିବାକୁ ବସିଛନ୍ତି ନା ନାଇଁ? ଏବଂ ସେଇ ସଞ୍ଜୟ ବାବୁ ଜଣେ ବିଦେଶୀକି ଆଣିକି ନିଜ ଦେଶରେ, ସ୍ୱଦେଶରେ ଆଣିକି ଏଠି ଭର୍ତ୍ତି କଲେ, ଯୋଉଟା ଆପଣମାନେ ଜାଣିଛନ୍ତି, ମିଡ଼ିଆ ବାଲା ଭଲ ଭାବରେ ଜାଣିଛନ୍ତି କିଏ ପ୍ରାର୍ଥୀ ହେଲେ, ସେ କୋଉଠି ଥିଲେ। ସତ୍ୟବାଦୀ ଆସିଲେ ବ୍ରହ୍ମଗିରି କି ସେ ବିଦେଶୀ ନୁହନ୍ତି କି? ଯୋଉ ମୁହଁରେ କାଲି ସଞ୍ଜୟ ବାବୁ କହିଥିଲେ ବିଦେଶୀକୁ ହଟାଅ, ସେଇ ମୁହଁରେ ବୋଧେ ବିଦେଶୀକି ଆଣି ଛିଡ଼ା କରୁଛନ୍ତି ସଞ୍ଜୟ ବାବୁ। ଏଇଟାକୁ ସମାଜ ଆଉ ଏଇଟାକୁ ବ୍ରହ୍ମଗିରି ଜନସାଧାରଣ କେତେ ଦୂର ଗ୍ରହଣ କରିବେ, ସମୟ କହିବ। ଆଉ ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ମୋ ପାଖରେ ଆଉ ଜଣେ ବି ଭାଇ ଅଛନ୍ତି। ବହୁତ ଦିନ ଧରି ଆପଣଙ୍କ ସହିତ ବର୍ତ୍ତମାନ ଦେଖନ୍ତୁ ରମେଶ ଚନ୍ଦ୍ର ପ୍ରଧାନ ସମ୍ପର୍କ ରଖିଛନ୍ତି। ଜନଜାଗରଣ ସମାବେଶରେ ଆପଣ ଉପସ୍ଥିତ ଅଛନ୍ତି ଯେ ଆଜି ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି ବ୍ରହ୍ମଗିରି। ଆପଣ ମାନେ ଅନୁଭବ କେତେ ବିକାଶ ହେଇଛି ଆଉ କେତେ ବିନାଶ ହେଇଛି, ଏବେ କିଏ ନେବ ଆପଣ ଆପଣଙ୍କୁ ଆଗକୁ? ଆମକୁ ଆଗକୁ ନେବାକୁ ତ ଆମେ ଯାହାକୁ ଯେଉଁ ଚେହେରାକୁ ବାଛିଛୁ, ସେ ଚେହେରା ହେଉଛି ଆମର ନୂଆ ଚେହେରା। ଏଠି ଦୁଇ ଦଳ ଯାକ ସାମିଲ ହେଇକି ରାଜନୀତି ଚଲେଇଛନ୍ତି। ମାନେ ଇଏ ରାଜନୀତି ଆମକୁ ପସନ୍ଦ ନୁହଁ। ଆମେ ଭଗବାନ ଆମକୁ ଛାଡ଼ିଛି ଜଣକୁ, ଆମେ ତାକୁ ହିଁ ଭୋଟ ଦେବୁ, ତାକୁ ହିଁ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା କରିବୁ। ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ପୁରା ତୁରନ୍ତ ତୁରନ୍ତ ପୁରା କାହାକୁ ଠିଆ କରିବେ? ରମେଶ ଚନ୍ଦ୍ର ପ୍ରଧାନ, ସମାଜସେବୀ, ଯିଏକି ଆମ ସୁଖ ଦୁଃଖର ସାଥୀ। ଇଏ ନିର୍ବାଚନ ମଣ୍ଡଳୀକି ଯିଏ ବଦଳେଇ ପାରିବ, ତାକୁ ହିଁ ଆମେ ବାଛିଛୁ। ଆଉ କ'ଣ ଦେବେ? ବର୍ତ୍ତମାନ ତ ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ ଏଠି ନିଷ୍ପତ୍ତି ସରିଛନ୍ତି। ଏ ଉମା, ଏଠି ଉମା ଫୁମା କେହି ଦେବେନି କାମ। ଏଠି ସିରିପି ରମେଶ ଭାଇ, ଆଉ କେହି ଏଠି ନାହିଁ। ଏଠି ଉମା ଫୁମା କେହି ନାହିଁ। ଆପଣ ସିଧାସଳଖ ଶୁଣୁଥିଲେ, ଆମେ ଯେତେବେଳେ ଗଣମାଧ୍ୟମ ହିସାବରେ ପ୍ରତିଟି ମୁହୂର୍ତ୍ତରେ ଜନଜାଗରଣ ସମାବେଶର ସମସ୍ତ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ତଥ୍ୟ ମଧ୍ୟ ରଖିଥିଲୁ। କିନ୍ତୁ ଆଜି ଯେତେବେଳେ 2024ରେ ନିଷ୍ପତ୍ତି ସରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନେତା ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅପେକ୍ଷାରେ ଅଛି ଯେ କାହାକୁ ଆଗାମୀ ଦିନରେ ଏ ବ୍ରହ୍ମଗିରିର ସାଧାରଣ ଗରିବ ନିରୀହମାନଙ୍କୁ ଆଗାମୀ ଦିନର ରାସ୍ତା ଦେଖେଇବ, ଏ ମହିଳାମାନଙ୍କୁ କିଏ ଆଗାମୀ ଦିନର ରାସ୍ତା ଦେଖେଇବ, ଏହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ରରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।